ରାଜାଙ୍କର କୋଷାଗାରରୁ ହାରଟିଏ ଚୋରି ହେଇଗଲା। ଉଆସରେ ଶହ ଶହ ଚାକର ଚାକରାଣୀ, ତାଙ୍କ ଭିତରୁ ନିଶ୍ଚୟ କିଏ ନେଇଥିବ, ଏ ବିଷୟରେ ରାଜା ଦୃଢ଼। ସେଥିପାଇଁ ସେ ଉଆସର ସମସ୍ତ ଚାକର ଚାକରାଣୀଙ୍କୁ ଡକାଇ ହାର କଥା ପଚାରିଲେ। ସେମାନଙ୍କ ଭିତରୁ କେହି ଜଣେ ହେଲେ ବି ହାର ନେଇଥିବା କଥା ପ୍ରକାଶ କଲେ ନାହିଁ। ରାଜା କିପରି ଚୋରଟିକୁ ଧରିବେ, ସେ ବିଷୟରେ ଚିନ୍ତା କଲେ। ରାଜା ସମାନ ଲମ୍ବ ଥିବା କେତୋଟି କାଠି ଆଣିଲେ। ସବୁ ଚାକର ଚାକରାଣୀଙ୍କୁ ସେଥିରୁ ଗୋଟାଏ ଲେଖାଏଁ ଦେଲେ। କହିଲେ, ତମେ ଏହାକୁ ନେଇ ଅଲଗା ଅଲଗା ବାଡ଼ିରେ ପୋତି ଦିଅ। ଯିଏ ହାର ରଖିଥିବ, ସେ ପୋତିଥିବା କାଠି 2 ଇଞ୍ଚ ବଢ଼ିଯିବ। ମୋର ଲୋକ ଯାଇ ତାକୁ ଦେଖିବେ, ତମେ ବାଡ଼ି ପୋତିଛ କି ନାହିଁ। କାଲି ସେମାନେ ଯିବେ, ତମ କାଠି ସବୁ ଓପାଡ଼ି କରି ଆଣିବେ। ହାର ନେଇଥିବା ଲୋକଟି କାଠି ନେଲାବେଳେ ଭାବିଲା, କାଠି ତ ପୋତିଦେଲେ 2 ଇଞ୍ଚ ବଢ଼ିଯିବ। ରାଜାଙ୍କ ଲୋକମାନେ କାଠି ଓପାଡ଼ି ନେଲାବେଳେ ଏ କଥା ଦେଖିବେ। ମୁଁ ଆଗରୁ ହୁସିଆର ହବା ଦରକାର। କାଠିରୁ 2 ଇଞ୍ଚ କାଟିଦେଇ ପୋତିଦେବି, ତାହେଲେ କାଲିକୁ କାଠି 2 ଇଞ୍ଚ ବଢ଼ିଲେ ବି ସବୁ କାଠି ସାଙ୍ଗେ ସମାନ ଲମ୍ବ ରହିବ। ତେଣୁ ମୁଁ ଦୋଷୀ ବୋଲି ପ୍ରମାଣିତ ହେଇପାରିବିନି। ରାଜାଙ୍କର ଦଣ୍ଡରୁ ମୁଁ ରକ୍ଷା ପାଇଯିବି। ଏହା ଭାବି ସେ କାଠିରୁ 2 ଇଞ୍ଚ କାଟିଦେଲା। କାଠିଟିକୁ ରାଜାଦେଶ ଅନୁସାରେ ପୋତିଦେଲା। ସନ୍ଧ୍ୟାବେଳେ ରାଜାଙ୍କର ଲୋକ ଯାଇ କାଠି ସବୁ ଯାଞ୍ଚ କରି ଆସିଲେ। ପରଦିନ କାଠି ଓପାଡ଼ି ନେଲେ। ସବୁ କାଠି ମେଳ କରିବା ବେଳେ ଗୋଟିଏ କାଠି ଛୋଟ ଥିବା ଦେଖାଗଲା। ସେ କାଠିଟି କାହାର? ରାଜାଙ୍କର ଲୋକମାନେ ତାକୁ ନେଇ ରାଜାଙ୍କ ପାଖରେ ହାଜର ହେଲେ। ରାଜା ତାକୁ କହିଲେ, ତୁ ହାର ରଖିଛୁ, ହାରଟିକୁ ଦେଇଦେ। ଲୋକଟି ହାର ଦେଇ ନିଜ ଦୋଷ ମାନିଲା। ରାଜା ତାକୁ ଉଚିତ ଦଣ୍ଡ ଦେଲେ।